ବହୁତ ସମୟରେ ଆମର ଦେଖିବେ ଗୋଟେ ଗାଁରେ ସମସ୍ତେ କହନ୍ତି, ସ୍ପେସିଆଲି ଯେତେବେଳେ ମା ଟିକେ ଗର୍ଭବତୀ ଥାଏ, ଯେ ଯଦି ଯୋଉ ଫ୍ୟାମିଲିରେ ଦେଖିବେ ହଜବ୍ୟାଣ୍ଡ ଆଣ୍ଡ ୱାଇଫ ଟିକେ ଡାର୍କ କମ୍ପ୍ଲେକ୍ସ ଅଛନ୍ତି, ବା ହଜବ୍ୟାଣ୍ଡ ଡାର୍କ କମ୍ପ୍ଲେକ୍ସ, ଇଭିନ୍ ୱାଇଫ ଫେୟାର ଥିଲେ ବି, ବା ୱାଇଫ ଡାର୍କ ଅଛି ହଜବ୍ୟାଣ୍ଡ ଫେୟାର ଥିଲେ ବି, କହନ୍ତି ଟିକେ ଡେଲିଭରି ସମୟରେ ଯଦି ଆମେ କେଶର କେଶର ଖାଇଲେ, କ୍ଷୀରରେ ଗୋଳେଇକିରି ଖାଇଲେ ଛୁଆଙ୍କର ରଙ୍ଗ ଗୋରା ହବ। ଦେଖନ୍ତୁ ସମ୍ପୂର୍ଣ୍ଣ ଭୁଲ କଥା, ଗର୍ଭବତୀ ସମୟରେ କେଶର ମାନେ ଯୋଉଟା ଆମେ ସାଫ୍ରନ୍ ବୋଲି କହନ୍ତି, ତାକୁ ଯଦି ଆପଣ କ୍ଷୀରରେ ଗୋଳେଇକି ଖାଉଛନ୍ତି, କିଛିଟା ଆଦର ବେନିଫିଟ୍ସ ଅଛି, ଯେମିତିକି ଆପଣଙ୍କର ଡେଲିଭରି ସମୟରେ କ'ଣ ହୁଏ ନା ଭାଇ, ଟିକେ ବ୍ଲଡ୍ ପ୍ରେସର, ହାର୍ଟର ଫଙ୍କସନ୍, ପଲ୍ସ ରେଟ୍ ଟିକେ ଫ୍ଲକ୍ଚୁଏସନ୍ ହୁଏ। ତ ଏଇଟା ସାଫ୍ରନ୍ ଯଦି ଆପଣ ଗୋଟେ ବା ଦୁଇଟା ମ୍ୟାକ୍ସିମମ୍ ଷ୍ଟ୍ରାଣ୍ଡ, ତାର ଯୋଉଟା ପୁରା ସରୁ ସରୁ, ତମେ ଆପଣ ଦେଖିଥିବେ ସରୁ ସରୁ ଗୁଡ଼ା ଯୋଉଟା, ଗୋଟେ ଷ୍ଟ୍ରାଣ୍ଡ ଗୋଟେ ସୂତା ଭଳିଆ ବା ଦୁଇଟା, ଆପଣ ଯଦି ସକାଳେ ଦୁଇଟା କି ସନ୍ଧ୍ୟା ଦୁଇଟା ଆପଣ ଯଦି କ୍ଷୀରରେ ଗୋଳେଇକି ଖାଉଛନ୍ତି, ଏକ ତ କ୍ଷୀରରେ ପ୍ରୋଟିନ୍ ପାଇଲେ, ତା ସାଙ୍ଗରେ ମଧ୍ୟ ଆପଣ ଏଇଟା ଟିକେ କାର୍ଡିଆକ୍ ଫଙ୍କସନ୍ ବହୁତ ବଢ଼ିଆ ରେଗୁଲାରାଇଜ୍ କରେ, ନର୍ମାଲାଇଜ୍ କରେ, ସେଥି ଆପଣଙ୍କୁ ହେଲ୍ପ କରିବ। ତା ବାଦେ ବି ସାଫ୍ରନ୍ର ଅଛି ଟିକେ ହେମୋଗ୍ଲୋବିନ୍ ସିନ୍ଥେସିସ୍ରେ କାମ କରେ, ଇମ୍ୟୁନିଟି ପାୱାର ଉପରେ ମଧ୍ୟ ଟିକେ କାମ କରେ, ଆପଣଙ୍କର ଦେଖାଯାଇଛି ୟୁଟ୍ରେସ୍କୁ ବହୁତ ବଢ଼ିଆ ବ୍ଲଡ୍ ଫ୍ଲୋ କରିବା ହେଲ୍ପ କରେ, ବ୍ଲଡ୍ ସପ୍ଲାଏ ବ୍ଲଡ୍ ଫ୍ଲୋ କରିବାରେ ମଧ୍ୟ ହେଲ୍ପ କରେ। ତ ଆପଣ ସାଫ୍ରନ୍ ଖାଇପାରିବେ, ଖାଇବାରେ ମନା ନାହିଁ, ଖାଦ୍ୟ ଜିନିଷ ଭଲ ଜିନିଷ ଖାଇଲେ ଆପଣଙ୍କୁ ଆମର ବହୁତ ଗୁଡ଼ା ପଜିଟିଭ ଏଫେକ୍ଟ ଆମ ବଡିର ଗର୍ଭବତୀ ମହିଳାର ଅଛି, ବଟ୍ ଏଇଟା ଭାବିକି ଖାଆନ୍ତୁନି ଯେ ସେଟା ଖାଇଲେ ଆପଣଙ୍କର ପିଲାର କଲର୍ଟା ଫେୟାର ହେବ ଗୋରା ହେବ, ଏମିତି ନୁହେଁ। ଗୋରା ହେବାଟା ଟୋଟାଲି ଜେନେଟିକାଲ ଜିନିଷ, ହେରିଡିଟାରୀ ଜିନିଷ, ମାଆର ବାପା ବା ବାପା ମା ଛାଡ଼ିକି ତାଙ୍କ ପ୍ରିଡିସେସର, ତାଙ୍କ ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦରଙ୍କ ଜିନ୍ର କଲର ଅନୁସାରେ ଆପଣଙ୍କ ଛୁଆର କଲର ହେବ। ଏମିତି କେବେ ଭାବନ୍ତୁନି ଯେ ସାଫ୍ରନ୍ ଖାଇଦେଲେ ଆପଣଙ୍କ ଛୁଆ ଗୋରା ହେବ। ବହୁତ ସାର କହନ୍ତି ନା ନା ହେଇଥିଲା, ସେ ଖାଇଥିଲା ହେଲା, ଇଟ୍ ଇଜ୍ ଏ କୋଇନ୍ସିଡେନ୍ସ ମାଇ ଡିଅର ଫ୍ରେଣ୍ଡସ୍, ଇଟ୍ ଏ କୋଇନ୍ସିଡେନ୍ସ। ମେଣ୍ଟାଲ ମାନସିକରୁ ଏ ବାହାର କରନ୍ତୁ ଏ କଥା ଯେ ସାଫ୍ରନ୍ ଖାଇଲେ ଛୁଆର ରଙ୍ଗ କେବେ ଗୋରା ହୁଏ ନାହିଁ, ବଟ୍ ଗର୍ଭବତୀ ମହିଳା ଗର୍ଭବତୀ ସମୟରେ ଖାଇଲେ ଆମର କିଛିଟା ପଜିଟିଭ ଏଫେକ୍ଟ ଅଛି। ଆମେ ସାଧାରଣ ଲୋକ ବି ଖାଇପାରିବା କିଛି ଅସୁବିଧା ନାହିଁ, କିନ୍ତୁ ବହୁମାତ୍ରାରେ ଖାଇବାନି, ବହୁମାତ୍ରାରେ ଖାଇଲେ ଇଭିନ୍ ଯଦି 5 ଗ୍ରାମରୁ ପର ଡେରୁ ଅଧିକା ହେଇଯାଉଛି, ୟୁଟ୍ରସ୍କୁ ବ୍ଲଡ୍ ଫ୍ଲୋ କମ୍ପ୍ରୋମାଇଜ୍ ହେଇଯାଏ, କମିଯାଏ। ତ ସେପଟେ ଧ୍ୟାନ ଦେବେ, 1-2 ଷ୍ଟ୍ରାଣ୍ଡ ସେ ସୂତା ଭଳିଆ ଗୋଟେରୁ ଦୁଇଟା ସୂତା ଆପଣ କ୍ଷୀରରେ ପକେଇକି, ଉଷୁମ କ୍ଷୀରରେ ପକେଇଲେ ମେଲ୍ଟ ହେଇଯିବ, ତାକୁ ଖାଇଲେ ଆପଣଙ୍କର ଆଦର ବେନିଫିଟ୍ସ ହେବ, ବଟ୍ ଛୁଆ ଗୋରା ହେବାର ସମ୍ଭବ ନୁହେଁ। ବୁଝିପାରିଲେ କି?